Hey everyone, welcome back to my another vlog. So friends, ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି ଆମ ମାଲକିନଙ୍କଠୁ। ମାଲକିନ ଏବେ ଫୁଲ ତୋଳୁଛନ୍ତି ଠାକୁର ପୂଜା କରିବେ ବୋଲି। ଦେନ୍ ଠାକୁରଙ୍କୁ ସେ ଅଲରେଡ଼ି ଗାଧେଇ ପାଧେଇ ତାଙ୍କର ପୂଜା ଷ୍ଟାର୍ଟ କରିଦେଲେଣି। ଦେନ୍ ଆମେ ଷ୍ଟାର୍ଟ କରିଦେବା ଆମର ବ୍ରେକଫାଷ୍ଟ। ଦେନ୍ ଆଜି ଆମର ବ୍ରେକଫାଷ୍ଟ ଥିଲା ପାସ୍ତା, ବନେଇଥିଲେ ଡୋନି ଅପା। ଦେନ୍ ମୁଁ ଆଜି ଟିକେ ହେୟାର୍ ୱାଶ୍ କରିଦେଇଥିଲି, ସେ ପାଇଁ ବାରିପଟେ ମୋ ହେୟାର୍କୁ ମାନେ ଡ୍ରାଏ କରିବା ପାଇଁ ମୁଁ ଏପଟ ସେପଟ ଏମିତି ହେଉଥିଲି। ମୁଁ ଡ୍ରାୟର୍ରେ ଡ୍ରାଏ କରେନି, ଖରାରେ ହିଁ ସବୁବେଳେ ଛିଡ଼ା ହୋଇକି ହେୟାର୍ ଡ୍ରାଏ କରିଦିଏ। ଦେନ୍ ବାରିପଟେ ଦେଖିଲି ଯେ ୱାଓ, ଧଣିଆର ଫୁଲ କେତେ ସୁନ୍ଦର ହେଇଥିଲା, ଲାଗୁଥିଲା ଯେମିତି ଗୋଟେ ବୁକେ ଟାଇପ୍ର, ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ ଯଦି ଫ୍ରିରେ ଦରକାର, ଦେନ୍ ପଳେଇ ଆସିବେ ଆମ ଘରକୁ। ୟା ପରେ ଗଛରେ କେତେ ସୁନ୍ଦର ଲାଲ ଡାଳିମ୍ବଟେ ହେଇଥିଲା। ୱାଓ, ଜଲ୍ଦି ଜଲ୍ଦି ହେଇଯାଅ, ମୁଁ ତୋତେ ଜଲ୍ଦି ଜଲ୍ଦି ଖାଇଦେବି। ମାନେ କିଛି ଫୁଲ ବି ୟାର ହେଇଥିଲା। ଦେନ୍ ବଗିଚାରେ ବୁଲୁ ବୁଲୁ ଦେଖିଲି, ୱାଓ, କି ବାଇଗଣ ହେଇଛି, ଆଜି ତ ସବୁ ଚୋରି କରିକି ନେବି ଆଉ। ଆରେ ବାପରେ, ଆଜି ଭାଇରାଲ୍ ବି କରିଦେବି। ଦେନ୍ ଆଜି ବହୁତ ଚୋରି ହେବ, ଫାଷ୍ଟ ତ ମୁଁ ଚୋରି କରିବି ଆଉ। ୱାଓ, କେତେ ବାଇଗଣ ହେଇଛି, ବାପରେ। ୟା ପରେ ଦେଖନ୍ତୁ, ନେକ୍ସଟ ଆମର ଅଛି ଟମାଟୋ, କଞ୍ଚା ଅଛି, ପାଚିନି କିଛି, ହେଲେ ବହୁତ ସାରା ଟମାଟୋ ଏଠି ହେଇଛି। ଏଠି ଗୋଟେ ଗୋଟେ ପାଚିଛି। ୟେସ୍, ହଁ ରେ, ପାଚିଛି। ଦେନ୍ ୟା ପରେ ଟମାଟୋ ପରେ ଆମେ ଆସିଲେ ଅମୃତଭଣ୍ଡା। ଆରେ ବାପରେ, ଏଠି ତ ସବୁ ପ୍ରକାରିଆ ପରିବା ଅଛି, ଏଠୁ ନେଇକି ପଳେଇଲେ ହେବ ତ। ଚୋରି ତ କରିବାରେ ପୁରା ଧୁରନ୍ଧର। ଆଚ୍ଛା, ଏଇଟା କାଠି ବରଗୁଡ଼ି ନା, ଏସବୁ ବି ନେଇଯିବା। ଦେନ୍ ୟା ପରେ କ'ଣ ଅଛି? ଓ, ଶିମ୍ବ। ଶିମ୍ବଟା କଷି କଷି ହେଇଛି, ଭଲସେ ହେଇନି। ୟା ପରେ ଗୋଟେ କୁନି ଶାଗ ଗଛରେ ଶାଗ ହେଇଥିଲା। ୱାଓ, ଛୋଟ ଶାଗ ଗଛଟା କେତେ ସୁନ୍ଦର ହେଇଛି ନା, ଲୋଭ ଲାଗୁଛି, ତୋଳିବାନି, ନାହିଁ ଥାଉ। ୟା ପରେ କଞ୍ଚା ଲଙ୍କା ଛୋଟ ଛୋଟ ତିନି ଚାରିଟା ହେଇଥିଲା, ବେଶୀ ତ ହେଇନଥିଲା, ଅଳ୍ପ ହେଇଥିଲା। ୟା ପରେ ୱାଓ, କି ବିନ୍ସ ହେଇଛି ରେ ବାବା, ୱାଓ, ମସ୍ତ ଲାଗୁଛି। ତାପରେ ଆମେ ପଳେଇଥିଲୁ ଆକ୍ଚୁଆଲି କୋଳି ଚୋରି କରିବା ପାଇଁ। ଆଉ ବହୁତ ଦିନ ହେଲା କୋଳି ଖାଇନଥିଲୁ, ସେଥିପାଇଁ ଗୋଟେ ଜାଗାକୁ ଗଲୁ। କାହା ବାରି, କାହା ଘର ଆମେ ଜାଣିନୁ। ଆମେ କେଉଁଠି ପଶି କ'ଣ କ'ଣ ଖାପଡ଼ ଟେକା ପଥର ମାରିକି କୋଳି ଫୋପାଡ଼ିଲୁ, ହେଲେ ଯେଉଁ ମାନେ ମନ ଦେଇ ଯାଇଥିଲୁ କୋଳି ଖାଇବାରେ, କିଛି ମିଳିଲାନି। ଗୋଟେ ଖଣ୍ଡିଆ କୋଳିଟେ ମିଳିଲା। କିନ୍ତୁ ଏତେ ସାରା ସଂଘର୍ଷ ପରେ ଆମକୁ କିଛି ମିଳିଛି। ତାପରେ ମୁଁ ପୁରା ବାହୁବଳି ଭଳି ସେ ବାଡ଼ିଟା ନେଇକି ତା ନିଜ ଜାଗାରେ ଥୋଇଦେଲି। ଦେନ୍ ଏତେ ବଡ଼ ପଲିଥିନ୍ ନେଇଥିଲି, କିନ୍ତୁ ଦେଖିଲା ବେଳକୁ ଚାରିଟା କୋଳି ହିଁ ଆମକୁ ମିଳିଲା। ହଁ, ହଉ, ଯାହା ହଉ, ମିଳିଛି ତ କିଛି। ଟେଷ୍ଟି ବି ଲାଗୁଥିଲା କୋଳିଟା। ୟା ପରେ ଇଭିନିଂରେ ଆମେ ଟିକେ ପିଆଜ ପତ୍ର ପିଠା କରି ଖାଉଥିଲୁ, ବହୁତ ଟେଷ୍ଟି ବି ହେଇଥିଲା। ଦେନ୍ ଏଠି ଗୋଟେ ମିରର୍ ଅଛି। ଏ ମିରର୍ରେ ମୁଁ ଯେତେବେଳେ ଏଠି ରୋଷେଇ କରେ, ମୁଁ ଏଠି ମୋ ନିଜକୁ ଟିକେ ଏମିତି ଷ୍ଟାଇଲ୍ ମାରି ମାରି ଦେଖେ, ଏ କିଛି ଗୋଟେ ଆକ୍ସନ୍ ଦିଏ, ଏମିତି ସେମିତି ଫୁଲେଇ ହେଇ ହେଇ। ଦେନ୍ ମୋର ଫୁଲେଇ କାମ ସରିଗଲା ପରେ ଆପଣମାନେ ମୋ ପିଠାଟି ଟିକେ ଦେଖିଦିଅନ୍ତୁ, ନିଜେ ଏନ୍ଜୟ କରିଦିଅନ୍ତୁ, ଭାବି ଦିଅନ୍ତୁ ଯେ ଆପଣମାନେ ଖାଉଛନ୍ତି। Okay, thanks for watching, tata, bye bye.